ଅର୍ଥ ଅଭାବରୁ ଅଟକିଛି ଚିକିତ୍ସା। ଦିନେ ପରିବାର ଚଳାଉଥିଲେ, କିନ୍ତୁ ଏବେ ପରିବାର ଉପରେ ବୋଝ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର ମିଟୁ ସାହୁଙ୍କ କଥା। ନିଜ ଘର ବାରଣ୍ଡାରେ ଛୋଟିଆ ଦୋକାନ କରିଥିଲେ, ବେଶ ହସଖୁସିରେ ଚାଲିଥିଲା ସଂସାର। ମାତ୍ର ମିଟୁଙ୍କ ପରିବାର ଉପରେ ଲଦି ହୋଇପଡ଼ିଥିଲା ଦୁଃଖର କଳା ପାହାଡ଼। ପୋଖରୀରେ ଗାଧୋଇବା ବେଳେ ଖସିଗଲା ଗୋଡ଼, ଏହାପରେ ମେଡିକାଲରେ ଚିକିତ୍ସା କରାଗଲା। ମାତ୍ର ଦୁର୍ଭାଗ୍ୟର ବିଷୟ, ଅଣ୍ଟାରେ ଦେଖାଦେଲା ସମସ୍ୟା। ଏହାପରଠାରୁ ଭଲ ଭାବେ ଉଠି ବସି ପାରୁନାହାନ୍ତି ମିଟୁ। ବିଭିନ୍ନ ମେଡିକାଲରେ ଟ୍ରିଟମେଣ୍ଟ ହୋଇଥିଲେ ବି ଭଲ ହେଉନି ରୋଗ। ବଡ଼ ହସ୍ପିଟାଲ ଯାଇ ଅପରେସନ୍ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। 2020 ତାରିଖ ଦିନ ମୁଁ ପାଣିରେ ଦଶା କାମ କରିବାକୁ ଯାଇଥିଲି, ବ୍ୟାକ୍ସାଇଡ଼ରେ ପଡ଼ିଯିବାରୁ ମୋ ଅଣ୍ଟାରେ ଭେନ୍କୁ ମାଡ଼ ହୋଇଯାଇଛି, ଯେଉଁଥିପାଇଁ ମୁଁ ଚାଲିପାରୁନି। ମୁଁ ଭଞ୍ଜନଗର ଯାଇଥିଲି ଚିକିତ୍ସା କରିବା ପାଇଁ, ଏବଂ ସେ ଚିକିତ୍ସାରେ କିଛି ଫଳପ୍ରଦ ହୋଇପାରିଲାନି। ବ୍ରହ୍ମପୁର ପଠାଇଲେ, ମୁଁ ବ୍ରହ୍ମପୁର ଯିବା ଭିତରେ ବହୁତ ପଇସା ମଧ୍ୟ ଖର୍ଚ୍ଚ କଲି। ଉମାଶଙ୍କର ପାଡ଼ିବାକୁ ମଧ୍ୟ କହିଲେ, 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ତୁମର ଅପରେସନ୍ ହେବ। ମୋର ତ ପରିବାର ଚଳିବା ପାଇଁ ଅସୁବିଧା, ଘରେ ପିଲା 2ଟା ପାଠ ପଢ଼ିବାରେ ଡୋରି ବାନ୍ଧି ଦେଇଛି, ସେମାନେ ପର ପାଖରେ ଯାଇକରି କାମ କରୁଛନ୍ତି, ଏବଂ ମୋ ସ୍ତ୍ରୀ ପରରେ ଯାଇକି ମାଜିଲେ ପରିବାର ଚଳୁଛି। ଯେଉଁଠି ବି ମୁଁ ଦୋକାନ ଗୋଟିଏ କରିଥିଲି, ଜଳଖିଆ ଦୋକାନ, ସିଏ ମଧ୍ୟ ଆଜି ବନ୍ଦ ହୋଇଯାଇଛି, ଏବଂ ପରିବାର ଚଳିବାରେ ବାଧା ସୃଷ୍ଟି ହୋଇଛି। ଏବଂ ମୋର ଯଦି ସରକାରଙ୍କର ପାଖରେ ବିନମ୍ର ନିବେଦନ, ଏବଂ କୌଣସି ବଦାନ ବ୍ୟକ୍ତି ମୋତେ କିଛି ସାହାଯ୍ୟ କଲେ, ମୁଁ ସୁଚିକିତ୍ସା ହୋଇପାରିଲେ, ମୋର ପୂର୍ବ ଅବସ୍ଥା ମୁଁ ଫେରିଲେ, ମୋ ପରିବାର ଧରି ମୁଁ ଖୁସିରେ ଚଳିବି ବୋଲି ମୁଁ ଆଶା କରୁଛି। ପରିବାର ଚଳୁଛି ମାନେ, ଏବେ ତ ପିଲାମାନେ ଯାଇକି ଟିକେ ବାହାରେ ଦୋକାନରେ, ସେ ଗୋଟେ ଦୋକାନରେ ଇଏ ଗୋଟେ ଦୋକାନରେ ରହୁଛନ୍ତି, ସେଠୁ ଯାହା ଆସୁଛି। ମୁଁ ପୁଣି 2-3 ଘରେ ବାସନ ମାଜୁଛି, ଆସିଲା ପରେ ସେତିକିରେ ଆମେ ଚଳୁଛୁ, ଆଙ୍କ ମେଡ଼ିସିନ ଖର୍ଚ୍ଚ ଏମିତି ସବୁ କରୁଛି ଆଉ। ସରକାରଙ୍କ ପାଖରେ ଏତିକି ମିନତି କରୁଛୁ ଯେ କିଛି ଆର୍ଥିକ ସାହାଯ୍ୟ ମିଳିଲେ, ସ୍ୱାମୀକି ନେଇକି ମେଡ଼ିକାଲରେ ଜଏନ୍ କଲେ, କିନ୍ତୁ ଭଲ ହେଲେ ଟିକେ ଆମେ ନେଇକି କିଛିଟା ବଞ୍ଚିପାରିବୁ। ମିଟୁ ଦିନେ ପରିବାର ଚଳାଉଥିଲେ, ମାତ୍ର ଏବେ ଶଯ୍ୟାରେ ପଡ଼ି ପଡ଼ି କଟୁଛି ଦିନ। ସ୍ତ୍ରୀ, 2 ପୁଅ, ଭାଉଜ, ବୁଢ଼ୀ ମାଆଙ୍କୁ ନେଇ ମିଟୁଙ୍କ ପରିବାର। ଏବେ ପରିବାର ପାଇଁ 2 ମୁଠା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେଣୁ ଏଭଳି ପରିସ୍ଥିତିରେ କିଭଳି ହେବ ଚିକିତ୍ସା? ବାପାଙ୍କ ଦେହ ଖରାପ ହେବାରୁ ଆମେ ଦୋକାନରେ ଅଛୁ, ଦୋକାନରେ ଭାଇର ମୋର। ବାପାଙ୍କ ଦେହ ଖରାପ ହେବାରୁ ଆମେ କିଛି ଦୋକାନରେ ରହିଲେ ତାଙ୍କ ପାଇଁ ଔଷଧପତ୍ର କିଣୁଛୁ। ଭଞ୍ଜନଗର ମେଡ଼ିକାଲ ଦେଖେଇଲେ, ବ୍ରହ୍ମପୁର ଦେଖେଇଲେ, ତାର ଅଧିକ ପଇସା ହେଲେ, ତାଙ୍କର ପଇସା ଖାଇବାକୁ ବି ନାହିଁ ହେଲେ, ସେ ମେଡ଼ିକାଲ କେମିତି ଦେଖେଇବେ, ଭଲ କେମିତି ହେବେ, ସେ ବି ମୁଁ ବି ଭାବିପାରୁନି। ଭାବୁଛି ତାଙ୍କୁ ଯଦି କିଛି ସହାୟତା ମିଳିବ, ସେ ବଡ଼ ମେଡ଼ିକାଲରେ ଭଲ ହେଲା ପରେ ତାଙ୍କ ପରିବାରକୁ ଚଳେଇବେ। ଏବେ ତାଙ୍କ ପୁଅ, ଝିଅ, ପୁଅ ଆଉ ତାଙ୍କ ସ୍ତ୍ରୀ ବାହାରେ କାମ କରି ପରିବାରଟା ଚଳଉଛନ୍ତି, ବଡ଼ ଫ୍ୟାମିଲି। ସହାୟତା ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ। 2 ପୁଅ ପଢ଼ା ଛାଡ଼ି ଛୋଟମୋଟ କାମ କରୁଛନ୍ତି, ମାତ୍ର ଏତିକିରେ ଦୂର ହେଉନି ଘରର ଅଭାବ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।